ବର୍ଷା ସାଙ୍ଗକୁ ଦାଉ ସାଜୁଛି ହାତୀ ଆତଙ୍କ। ଚିନ୍ତାରେ ରେଡ଼ାଖୋଲ ଅଞ୍ଚଳର ଶହ ଶହ ଚାଷୀ। ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ମରୁଡ଼ି ପରିସ୍ଥିତି ପରେ ଏବେ ହାତୀ ଉପଦ୍ରବ। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ଉପଖଣ୍ଡ ନାକଟି ଦେଉଳ ଅଞ୍ଚଳରେ ବର୍ଷା ଅଭାବରୁ ଚିନ୍ତାରେ ଚାଷୀ କୂଳ। ଏକର ଏକର ଚାଷ ଜମିରେ ଧାନ ବୁଣା ସରିଥିବା ବେଳେ କିଛି ଜମିରେ ଧାନ ରୁଆ ବାକି ଅଛି। ଏଭଳି ସ୍ଥିତିରେ ଅନେକ ଚାଷ ଜମିରେ ହାତୀ ପଲ ଫସଲ ନଷ୍ଟ କରିବା ସଙ୍ଗେ ସଙ୍ଗେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ସାତ ଘର ହାତୀ ଦିନକେ ତ ଆଇଲେ ଯେ ଏକା ଦିନକେ ସବୁ ଉଠେଇ ଦେଲେ ତ ଆଉ ଏକା ନଉଟୁ ପାଉଟୁକିରି ବୁଲେଇ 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 ଖାଇଲେ ଆଉ ବୁଲେଇ ବୁଲେଇ ଖାଇଲେ ମାଡ଼ି ଦଳିକିରି ପଛକୁ ନାନଖାନି କରିଦେଇକିରି ଗଲେ ମୁଠେ ପଢ଼ା ହଉ ନାହିଁ ବାହାରୁ ଆଉ ହେ ଖଣ୍ଡକ ଯାକ ମାରିଲି ଯେ ଦୁଇ ପଣ ପଢ଼ା ବାହାରିଛି ଆଉ। ଏଇଟା ଆଜି ନାହିଁ ଆଜ୍ଞା, ପୋଡ଼ାମାଳ ଗୋଟେ ରେଭିନ୍ୟୁ ଭିଲେଜ। ଆପଣମାନେ ଦେଖନ୍ତୁ ଏଇ ଭଙ୍ଗା ଘର ଅଛି, ହାତୀ ଯୋଗୁଁରୁ ହିଁ ଲୋକ ଘର ଛାଡ଼ିକି ଆଜ୍ଞା ପଳେଇଗଲେ। ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାପରେ ବି ଲୋକ ଚାଷ ବି ଛାଡ଼ିଦେଲେ ନାହିଁ ଆଜ୍ଞା ବର୍ଷ କିଛି ଦେଖନ୍ତୁ ଚାଲ ଚାଷ ବି କରିନାହାନ୍ତି। ଆଗାମୀ ଦିନରେ ଯଦି ଏଇ ପ୍ରକାର ହୁଏ ଇ ଘର ଦ୍ୱାର ଛାଡ଼ିକିରି ପଳେଇବୁ, କ୍ଷତିପୂରଣ ଦରକାର ଆଜ୍ଞା, ନହେଲେ ଚଳିବୁ କେନ୍ତା? ବର୍ତ୍ତମାନ ଯେଉଁ ସମୟ ଆସିଲା ପଢ଼ା ପକେଇ ଆମେ ଧାନ କରିପାରିବୁ କାଁ? କିନ୍ତୁ ଆଜ୍ଞା ଫରେଷ୍ଟ ବାଲା କିଛି ପଦକ୍ଷେପ ନେଉନାହାନ୍ତି, ଆମେ ଖେଦି ସାରିଲା ପରେ ଯାଇ ସେମାନେ ଆସୁଛନ୍। ଗୋଟିଏ ପଟେ ହାତୀଙ୍କ ଠାରୁ ସୁରକ୍ଷା ନେଇ ଜଙ୍ଗଲ ସୃଷ୍ଟି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜଙ୍ଗଲ ସୃଷ୍ଟି କରିବା ତ ଦୂରର କଥା। ବନବିଭାଗ ଅଧିକାରୀ ଜନସାଧାରଣଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ରେଡ଼ାଖୋଲ ବନଖଣ୍ଡ ଅଧିକାରୀ ଖଣ୍ଡନ କରିଛନ୍ତି। ହାତୀ ଉପଦ୍ରବ ରୋକିବା ସହିତ ଚାଷୀଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ଯଦି କ୍ଷତିପୂରଣ ଯଦି ସରକାର କିଛି ଦେବେ ଆଉ ତାପରେ ଆମର ଥଇଥାନ ଯଦି କିଛି କରିବେ ଆମେ ଆଜ୍ଞା କିଛି ଉପକୃତ ହୋଇପାରିବୁ, ନହେଲେ ଆଜ୍ଞା ଏଭଳିଆ ହାତୀ ଠିକ ବି ସବୁଦିନ ଦବୁଥିବ, ଏଭଳିଆ ବି ଆମ ଜୀବନ ବି ଯିବ। ତାପରେ ବନ ବିଭାଗ ବାଲା ବି ଫୋନ୍ କଲେ ଯାଇକିରି ଆସୁଛି, ଆସିଲେ ଆଜ୍ଞା ସେ ଦୂରରେ ରହିକିରି ଖାଲି ଲାଇଟ୍ ଟିକେ ଦଷ୍ଟ ଦେଖାଉଛି କି ବାଣରେ ଫୁଟେଇ ଦେଉଛି, ଆମେ ଯେ ଜୀବନ ନା କଲେ ଆଜ୍ଞା କିନ୍ତୁ ବଞ୍ଚୁ ବୋଲିକି ହାତୀ ମୁହଁକୁ ବି ଯିବାକୁ ପଡ଼ୁଛି ବାଧ୍ୟ। ହାତୀ ଦିନରାତି ଆମର ମନିଟରିଂ କରାହେଉଛି, ଆମର 24 hours କଣ୍ଟ୍ରୋଲ ରୁମ୍ ଅଛି, ସେଠି ବି ଲୋକ ଆମର ଫିଲ୍ଡ ସହିତ କଣ୍ଟାକ୍ଟ ଯୋଗାଯୋଗ ରଖୁଛନ୍ତି। କେଉଁଠି ହାତୀ ଡ୍ୟାମେଜ୍ କଲେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିକି ତା'ର ଲୋକମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି, କିମ୍ବା ତା'ର ଯେଉଁ କମ୍ପେନ୍ସେସନ୍ ଦେବା ପାଇଁ ଶୀଘ୍ର ତା'ର ସେମାନେ ରିପୋର୍ଟ ଦେଉଛନ୍ତି। ଆଉ ଯେଉଁଠି ବି ଭାଙ୍ଗୁଛି କ'ଣ କରୁଛି ସେମାନେ ଆମର ଷ୍ଟାଫ୍ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି। ତେବେ ମରୁଡ଼ି ପରିସ୍ଥିତି ସହ ମୁକାବିଲା କରୁଥିବା ରେଡ଼ାଖୋଲ ଅଞ୍ଚଳର ଚାଷୀମାନେ କେବେ ହାତୀ ଉପଦ୍ରବରୁ ରକ୍ଷା ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ରେଡ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।